ଜଗନ୍ନାଥ ନମସ୍କାର ଆପଣ ମାନେ ଦେଖୁଛନ୍ତି ପିଜା ପ୍ରଭାତ ମୁଁ ହଉଛି ନିକିତା ଆଜି ଆମେ କଥା ହେବା ବିଶ୍ୱ ପ୍ରସିଦ୍ଧ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ତ ଚାଲନ୍ତୁ ଆରମ୍ଭ କରିବା ଆପଣ ଦେଖୁଛନ୍ତି ପିଜେ ପ୍ରଭାତ ସବସ୍କ୍ରାଇବ ଆୱାର ଚ୍ୟାନେଲ ପିଜେ ପ୍ରଭାତ ବିବେକାନନ୍ଦଙ୍କ ପ୍ରକୃତ ନାଁ ହେଉଛି ନରେନ୍ଦ୍ରନାଥ ଦତ୍ତ ଶ୍ରଦ୍ଧାରୁ ତାଙ୍କୁ ସମସ୍ତେ ନରେନ୍ ବୋଲି ଡାକୁଥିଲେ ପିଲାଟି ବେଳୁ ସେ ଥିଲେ ଭାରି ଚତୁର ଓ ମେଧାବୀ ଛାତ୍ର ପାଠପଢ଼ା ବ୍ୟତୀତ ଖେଳକୁଦରେ ବି ସେ ଥିଲେ ନମ୍ବର ୱାନ୍ 1963 ମସିହା ଜାନୁଆରୀ 12 ତାରିଖ ସୋମବାର ଦିନ ସେ ଜନ୍ମ ନେଇଥିଲେ ଏ ଧାରାଧାମରେ ସେ ଥିଲେ ପିତା ବିଶ୍ୱନାଥ ଦତ୍ତ ଓ ମାତା ଭୁବନେଶ୍ୱରୀ ଦେବୀଙ୍କ ସୁପୁତ୍ର ବିଶ୍ୱନାଥ ଦତ୍ତ କୋଲକାତା ଉଚ୍ଚ ନ୍ୟାୟାଳୟରେ ଆଟର୍ଣ୍ଣି ଆଟ୍ ଲ ଥିଲେ କଲିକତା ଉଚ୍ଚ ନ୍ୟାୟାଳୟରେ ସେ ଓକିଲାତି କରୁଥିଲେ ମାତା ଭୁବନେଶ୍ୱରୀ ଦେବୀ ଅତି ଉଦାର ଓ ଧାର୍ମିକ ମହିଳା ଥିଲେ ବିବେକାନନ୍ଦଙ୍କ ପିତା ପାଶ୍ଚାତ୍ୟ ସଭ୍ୟତାରେ ବିଶ୍ୱାସ ରଖୁଥିଲେ ଏବଂ ଚାହୁଁଥିଲେ ଯେ ନରେନ୍ଦ୍ର ବି ଇଂଲିଶ ପଢ଼ି ପାଶ୍ଚାତ୍ୟ ଜଗତ ଢାଞ୍ଚାରେ ଚାଲନ୍ତି କିନ୍ତୁ ନରେନ୍ଦ୍ରଙ୍କ ଧ୍ୟାନ ଥିଲା ପରମାତ୍ମା ଓ ଆଧ୍ୟାତ୍ମ ଜଗତ ଉପରେ ତେଣୁ ସେ ପ୍ରଥମେ ବ୍ରହ୍ମ ସମାଜକୁ ଯାଇଥିଲେ କିନ୍ତୁ ସେଠାରେ ମଧ୍ୟ ତାଙ୍କ ହୃଦୟ ପରିପୂର୍ଣ୍ଣ ନଥିଲା ଏ ମଧ୍ୟରେ ବିବେକାନନ୍ଦ କୋଲକାତା ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରିସାରିଥିଲେ ଏବଂ ଲ ପରୀକ୍ଷା ପାଇଁ ଚେଷ୍ଟା ଚଳାଇଥିଲେ ଏ ମଧ୍ୟରେ ଧାର୍ମିକ ଓ ଆଧ୍ୟାତ୍ମିକ ସନ୍ତୋଷ ପାଇଁ ସେ ଅନେକ ଲୋକଙ୍କ ସହ ଦେଖାଯାଇଥିଲେ କିନ୍ତୁ ତାଙ୍କୁ ସନ୍ତୋଷ ମିଳିନଥିଲେ ଭିତରେ ସେ ରାମକୃଷ୍ଣ ପରମହଂସଙ୍କ ପରମ ସାନ୍ନିଧ୍ୟରେ ଆସିଥିଲେ ଆଉ ରାମକୃଷ୍ଣ ପରମହଂସଙ୍କ ବିବେକାନନ୍ଦଙ୍କ ପ୍ରାୟ ସବୁ ପ୍ରଶ୍ନର ଉତ୍ତର ଦେଇଥିଲେ ଓ ସେବେଠୁ ବିବେକାନନ୍ଦ ତାଙ୍କ ଶିଷ୍ୟ ହୋଇଯାଇଥିଲେ 16 ଅଗଷ୍ଟ 1886 ସ୍ୱାମୀ ପରମହଂସ ଇହଲାଳ ସମ୍ବରଣ କଲେ ସ୍ୱାମୀ ବିବେକାନନ୍ଦଙ୍କ ଭାରତ ବେଦ ବେଦାନ୍ତ ଓ ଉପନିଷଦ ଗୁଡ଼ିକୁ ସାରା ବିଶ୍ୱରେ ପ୍ରଚାର କରିବାକୁ ଚାହୁଁଥିଲେ 1893 ସେପ୍ଟେମ୍ବର 11 ଆମେରିକାର ଚିକାଗୋ ସହରରେ ଯେଉଁ ବିଶ୍ୱ ଧର୍ମ ସମ୍ମିଳନୀ ହୋଇଥିଲା ସେଥିରେ ସେ ଭାରତ ତରଫରୁ ସନାତନ ଧର୍ମର ହିନ୍ଦୁ ପ୍ରତିନିଧିତ୍ୱ କରିଥିଲେ ଭାରତ ବେଦାନ୍ତ ଆମେରିକା ଏବଂ ୟୁରୋପର ପ୍ରତ୍ୟେକ ଦେଶରେ ସ୍ୱାମୀ ବିବେକାନନ୍ଦଙ୍କ ଯୋଗୁଁ ହିଁ ପହଞ୍ଚିଥିଲା ସେ ରାମକୃଷ୍ଣ ମିଶନ ସ୍ଥାପନ କରିଥିଲେ ଯାହାକି ଆଜି ମଧ୍ୟ ତା କାମ କରିଚାଲିଛି ବିବେକାନନ୍ଦ ଆମେରିକାରେ ତାଙ୍କ ଭାଷଣର ଆରମ୍ଭରେ କହିଥିଲେ ମାଇ ଡିଅର ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ ଅଫ୍ ଆମେରିକା ସେଥିରୁ ଜଣାପଡ଼ିଲା ଏ ବିଶ୍ୱରେ ଆମେ ସମସ୍ତେ ଭାଇ ଭଉଣୀ ବା ଆତ୍ମୀୟ ସ୍ୱଜନ ତାଙ୍କର ଏହି ଭାଷଣ ବହୁତ ଚର୍ଚ୍ଚିତ ଥିଲା ବିବେକାନନ୍ଦଙ୍କ ଯେତେବେଳେ ବି କଥା ଆସେ ତାଙ୍କର ଏହି ଭାଷଣର ଚର୍ଚ୍ଚା ମଧ୍ୟ ନିଶ୍ଚୟ ହୋଇଥାଏ ଆଜି ସେ ଆମ ଗହଣରେ ନାହାନ୍ତି କିନ୍ତୁ ତାଙ୍କ ଦ୍ୱାରା ଦିଆଯାଇଥିବା ଉପଦେଶ ଆମମାନଙ୍କୁ ଯୁଗ ଯୁଗ ଧରି ଆଲୋକ ଦେଖାଉଥିବ ସେ ପରମ ପୁରୁଷଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ ଜୟ ହିନ୍ଦ ବନ୍ଦେ ମାତରମ୍ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରନ୍ତୁ ସାଙ୍ଗସାଥିରେ ସେୟାର କରନ୍ତୁ ଆଉ କମେଣ୍ଟ କରିବା ବିଲକୁଲ ବି ଭୁଲିବେନି ଯଦି ଆପଣ ଚ୍ୟାନେଲଟି ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଥ୍ୟାଙ୍କ ୟୁ